ସକାଳୁ ସକାଳୁ ଇମ୍ପୋର୍ଟାଣ୍ଟ କାମ ଗୋଟେ ମୁଁ ଭୁଲି ଯାଇଥିଲି। ଇଏ ସକାଳୁ କହିଲେ ତମେ କ'ଣ ମାର୍କେଟ ଯିବନି କି ପଇସା ଡିପୋଜିଟ୍ କରିତେ। ହେଇ ତେରିକା ମୋତେ ପୁରା ଭୁଲି ଯାଇଥିଲି। ଆଜି ଗାଳି ଶୁଣିବାରୁ ବଞ୍ଚିଗଲି। ଫଟାଫଟ ମା ଯେ ସଜ ହୋଇ ପଇଲୁ। ଗାଡ଼ି ନଥିବାରୁ ମାର୍କେଟ ଯିବା ପାଇଁ ଭାରି ଅସୁବିଧା। ଘର କତରୁ ମାର୍କେଟ 3 କିଲୋମିଟର। ଏମିତି ବି ଟାଇମ୍ ହୋଇଗଲାନି। ଯେମିତି ବି ହଉ ମାର୍କେଟରେ ପହଞ୍ଚିବାକୁ ପଡ଼ିବ। ୟାଙ୍କୁ କହିଲେ ତମେ ତ ଗୋଟେ ଗାଡ଼ି କଲ, ମୋ ନାଗରେ ସ୍କୁଟି କରିଦେଇଥାନ୍ତେ କି ମୋତେ ଚାଲିକି ଯାଇତେ ପଡ଼ିଥାନ୍ତାନି। ଝିଅକୁ ଧରି ମାର୍କେଟ ଯିବା ପାଇଁ ଭାରି କଷ୍ଟ ହେଉଛି। ଫାଇନାଲି ଅଧା ବାଟରେ ପହଞ୍ଚି ଚାଲିକି ଆସି ମାର୍କେଟ ଛକରେ ପହଞ୍ଚିଗଲି। ଛକ ଉପରେ ଆସି ଲମ୍ବା ନିଶ୍ୱାସ ଗୋଟେ ନେଲି। ଛକ କତରେ ଦେଖିଲି ଗୋଟେ ଅଜବ ଜିନିଷ। ମୁଁ ଜାଣିଛି କଳା ଘୋଡ଼ା ଥାଆନ୍ତି ଆଉ ଧଳା ଘୋଡ଼ା ଥାଆନ୍ତି, ଏଠି କ'ଣ ନାଲିଆ ଘୋଡ଼ା। ଆମ ଝିଅ ତାକୁ ଦେଖି ଭାରି ଖୁସି। ଫାଇନାଲି ଆସି ମାର୍କେଟ ଛକରେ ପହଞ୍ଚିଗଲି। ମୁଁ କୁଆଡ଼ିକି ନ ଅନାଇ ସିଧା ଚାଲିଲି ଏଟିଏମ୍ କତି। ଝିଅକୁ ଦେଖିଲା ବେଳକୁ ଝିଅ ପୁରା ଝାଉଁଳି ପଡ଼ିଛି। ମୁଁ ଜାଣିନଥିଲି ଏଟିଏମ୍ ଏତେ ଭିଡ଼ ହେବ ବୋଲି। ଏଟିଏମ୍ ପାଖରେ ଭାଇ ଗୋଟେ ସାହାଯ୍ୟ କଲେ। ପଇସା ଡିପୋଜିଟ୍ ମୋର ସରିଗଲା। ସେତେବେଳେ ଝିଅ ମୋର ଶୋଇପଡ଼ିଥିଲା। ଛୋଟ ମିନି ବେଳକୁ ଏଠି